ଜରାଶ୍ରମର ସଭାପତିଙ୍କୁ ବିଭତ୍ସ ଭାବରେ ହତ୍ୟା କରି ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସହକର୍ମୀ ଭାବରେ ରହିଥିଲା, ଆଶ୍ରମର ଭଲମନ୍ଦ ବି ବୁଝୁଥିଲା, କିଛି ଟଙ୍କା ମାଗିଥିଲା, ଟଙ୍କା ପାଇବା ବିଳମ୍ବ ହେବାରୁ କଟୁରୀରେ ଆଣି ନୃଶଂସ ଭାବରେ ମାରିଦେଲା। ଯାହା ପାଖରୁ ଦାନା ପାଉଥିଲା ତାରି ଜୀବନ ନେବାକୁ ବି ପଛେଇଲା ନାହିଁ। ଧନ୍ୟରେ ମଣିଷ, ଧନ୍ୟ ତୋ ମଣିଷ ପଣିଆ। ଦର୍ଶକ ବନ୍ଧୁ, ଅନେକ ଅସହାୟଙ୍କ ସାହାରା ସାଜିଥିବା ମଣିଷଟିକୁ ଏପରି ଯେ କେହି ନିର୍ଦ୍ଦୟ ଭାବରେ ହତ୍ୟା କରିବ ଏକଥା ଆପଣମାନେ ବିଶ୍ୱାସ ବି କରିପାରିବେ ନାହିଁ। ଆଜି ଏପରି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ରେ ଥିବା ରତ୍ନମାଳୀ ଜେମା ଜରାଶ୍ରମରେ। ଅସହାୟ ଲୋକଙ୍କୁ ଆଣି ସାହାରା ଦେଉଥିବା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି କଟୁରୀ ଓ କୋଦାଳରେ ହାଣି ନିର୍ମମ ଭାବରେ ହତ୍ୟା କରିଛି। ଜରାଶ୍ରମରେ ନିଦରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରିଛି ଅଭିଯୁକ୍ତ। ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିଲା। ଗତକାଲି କୀର୍ତ୍ତନ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲା, ହେଲେ ମୋ ପାଖରେ ଏବେ ଟଙ୍କା ନାହିଁ, ତୁ ଦୁଇ ଦିନ ରହ ମୁଁ ଯୋଗାଡ଼ କରିଦେବି ବୋଲି ସଭାପତି ସନ୍ତୋଷ ବେହେରା କହିଥିଲେ। କିନ୍ତୁ ଆଜି ଦିନ 12 ସମୟରେ ସନ୍ତୋଷ ନିଦରେ ଶୋଇଥିବା ସମୟରେ ଅଭିଯୁକ୍ତ କୀର୍ତ୍ତନ ଅଚାନକ ଭାବରେ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ବିଭତ୍ସ ଥିଲା ଯାହା ଆପଣମାନଙ୍କୁ ଏଠି ଦେଖାଇବା ବି ସମ୍ଭବ ନୁହେଁ। ସେଇଠି ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ଏକ ଗଭୀର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅଭିଯୁକ୍ତ ସେହି କଟୁରୀ ଓ କୋଦାଳ ଦ୍ୱାରା ଜରାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲା ଓ ପରେ କଟୁରୀ ଓ କୋଦାଳକୁ ଜରାଶ୍ରମ ପଛପଟରେ ଥିବା ପୋଖରୀକୁ ଫୋପାଡ଼ି ଦେଇଥିଲା। ଶେଷରେ ନିଜେ ମଧ୍ୟ ଗଛରେ ଦିଆଯିବାକୁ ଥିବା DAP ସାରକୁ ଖାଇଦେଇଥିଲା। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ SP ପହଞ୍ଚି ଅଭିଯୁକ୍ତକୁ 18 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ଇନ୍। ଆମର ଯେଉଁ ରତ୍ନମାଳୀ ଅଛି ଜରାଶ୍ରମ, ଏ ଜରାଶ୍ରମର ଯିଏ ପ୍ରେସିଡେଣ୍ଟ ଥିଲା, ବୁଝାବୁଝି କରୁଥିଲା ସନ୍ତୋଷ ବେହେରା ବୋଲି, ତାର ଆଜି ମର୍ଡର ହୋଇଛି। କୀର୍ତ୍ତନ ବୋଲି ଯେଉଁ ଯୁବ ଜଣେ ଥିଲା, ଏଠି କାମ କରୁଥିଲା, ପଇସା ପତ୍ର ତାକୁ ମାଗୁଥିଲା ଯେ ଘରକୁ ଯିବ ବୋଲି ମୋତେ ଛାଡ଼, ଇଏ କଲେ ଯେ ମୁଁ ଦିନେ ଦୁଇ ଦିନ ଅପେକ୍ଷା କର, ପଇସା ନେଇକିରି ଯିବୁ। ତାର ଧର ଏଇ ଡିସ୍ପ୍ୟୁଟ ନେଇକିରି ସେ ଆଗ୍ରୀ ଥିଲା କୀର୍ତ୍ତନ। ଆଜି ସେ ଶୋଇଥିଲା ବେଳେ ସନ୍ତୋଷ ଏ ତ ଗୋଟେ କଟୁରୀରେ ବ୍ରୁଟାଲି ଆସଲ୍ଟ କରିଛି, ହେଡ଼ିଙ୍ଗିରି ଅଛି, ହେଡ଼ିଙ୍ଗିରୁ ସେ ସକାମ କରିଛି। ଆଉ କୀର୍ତ୍ତନ ନିଜେ ଗୋଟେ ଇମୋସନାଲି ଯେଉଁ ସାର ଥିଲା, ସାର ଖାଇଲା ଟୁ ଆଟେମ୍ପ୍ଟ କମିଟ୍ ସୁଇସାଇଡ଼, ତାକୁ ଇମିଡିଏଟଲି ଆମର ପୋଲିସ ଟିମ୍ ପଠାଇଛନ୍ତି CSE ପାରାଦୀପ କି ପରିକି ଟ୍ରିଟମେଣ୍ଟ, ତାର ଟ୍ରିଟମେଣ୍ଟ ଚାଲୁଛି, ତାକୁ ବି ଗାର୍ଡ କରିକିରି ଆମର ପୋଲିସ ଷ୍ଟାଫ୍ ଅଛନ୍ତି, ଯଦି ରେଫର କରାଯାଏ ତାକୁ ଆମର ଟିମ୍ଟା ବି ଆକମ୍ପାନି କରିବ, ଆମେ ବି ତାକୁ କେମିତି ବଞ୍ଚିବ ସେ ଦିଗରେ ବି ଆପାତତଃ ଚେଷ୍ଟା କରୁଛୁ। ନା ରିକଭରି ହବ, ସେ ଆସିଲା ପରେ କୋଉଠି ରଖିଛି କଣ କରିଛି ଆସିଲା ପରେ ଆମେ ଦେଖିବୁ। କଟୁରୀରେ ହାଣିଛି ବୋଲି ଯେତିକି ଆମର ଯୋଉ ଇନମେଟ୍ସ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟରୁ ଆମେ ଯାହା ଜାଣିଲୁ, କଟୁରୀରେ ହାଣିଛି ୱିପନ୍ ଅଫ୍ ଅଫେନ୍ସ କଟୁରୀ ଆଜ୍ଞା। କାରଣ ପଇସା ଲାଗି ସେ ଘରକୁ ଯିବାକୁ ଚାହୁଁଥିଲା, ସିଲି ମ୍ୟାଟର, ଇଏ ତାକୁ ପଇସା ଦେଇନି, କହିଲା ରହ ଟିକେ ଦିନେ ଦୁଇ ଦିନ ପରେ ମୁଁ ଦେବି, ଆଧିଅରେ ଆଗ୍ରୀଭ ହେଇକିରି ଶୋଇଥିବା ଅବସ୍ଥାରେ ସନ୍ତୋଷ ତାକୁ କୀର୍ତ୍ତନ ହାଣିଛି କଟୁରୀ। ଆଜି ଦିନ ଆପାତତ 12 ବେଳେ ଘଟଣା ହେଇଛି। ଆକ୍ଚୁଆଲି କଣ, ଆମେ ଏଇ ଆଶ୍ରମରେ ରହୁଛୁ, ସେ ବାବୁ ଆମକୁ ଆଣିକିରି ରଖିଛନ୍ତି, ଖାଇବା ପିଇବା ଆମର ସବୁ ବୁଝାବୁଝି କରୁଛନ୍ତି ହେଲା। ବୁଝାବୁଝି କଲା ପରେ ଆଜି କଣ ହେଇଛି, ମୁଁ ଯାଇକିରି ରୋଷେଇ କରିକି ଆସିଛି, ଆସିକିରି ମୁଁ ଏଇ ଖଟରେ ବଇଛି, ବଇଥିଲି। ସେ କହିଲା ଆଉ ସଞ୍ଜୁ ରୋଷେଇ ସରିଲାଣି? ମୁଁ କହିନି ହଁ ଆଜ୍ଞା ସରିଲାଣି ରୋଷେଇ, ନା ଆଉ ଘଣ୍ଟାଏ ଘଣ୍ଟାଏ ଯାଉ, ରୋଷେଇ ତ ସାରିଛୁ, ଆଉ ଖାଇବା ପଛରେ ମୁଁ ଯାଉଛି ଟିକେ ଗଡ଼ପଡ଼େଇ, ଏତିକି କଥା କହିକି ଯାଇଛି। ଆମେ ଏଇଠି ବଇଛୁ, ଟିଭି ଦେଖୁଥିଲୁ, ଟିଭି ଦେଖୁଥିଲୁ ଆମେ, ଟିଭି ଦେଖିବା ଅପେକ୍ଷା ଭିତରେ ସେତେବେଳକୁ ସେ କଟୁରୀ ଆଣିକିରି ତାକୁ ଖାଲି ବାଡ଼େଇବାର ଚାଲିଛି। ମୁଁ କହୁଛି ବିଲେଇ ବାଡ଼ଉଛି ନା କଣ ସନ୍ତୋଷ ସାର, ଏଇଆ ଭାବିକିରି ମୁଁ ଧୌଡ଼ିକିରି ଆସିଲା ବେଳକୁ ସେ ମଉସା କହିଲା ଏରେ ସନ୍ତୋଷ ସାରକୁ ବାଡ଼େଇ ପକେଇଲାଣି। ଆମେ ମାନେ କିଏ ଦେଖିଲା ବେଳକୁ ସେଇଠି ଯାଇକିରି ଆମେ ଛିଡ଼ା ହେଇଥିଲୁ, ସେତେବେଳକୁ ରକ୍ତ ନାଳ ଫାଳ ହେଇସାରିଲାଣି। କଣ ପାଇଁ ମାରିଛି ସାର ମୁଁ ସେ କଥା କିଛି କହିପାରିବିନି, ମୁଁ ବି ଆଇଛି ଆର ଆଶ୍ରମରୁ ଆଇ ଆଜି 3 ହେଲା, ନାଇଁ କିଛି ହେଇନି, କିଛି ହେଇନି।
سوف ساغا فاغا سوف قاعدين بيوتي يقولوني بلاغا سوف ها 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 سالان سيغرق قكيلي جوغدتا قكي تدو سيتي غلطي وطي قرشا مالا وطي قرشا غرشا لكن قصر غلطي قصر عالغو بوطا بولو سارة هوزنتي موزن دكيبغلي قطري غاندي على بدوش ولي مريبغلى سارو مريبغلى موطي هو قديلى مو هنغاغو موزول كونغلي عقوشه تلسو يسارو مريبغلى دوديس موزول سارو دودي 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 ତାକୁ ଡାକ ପକେଇଲି ଆମ ସାରଙ୍କୁ ମାରି ପକେଇଲି ଦୌଡ଼ି ଆସ ତ ଲୋକ ଦୌଡ଼ା ଦୌଡ଼ି ହେଇକିରି ଆଇଲା ଆଉ ଫେର କୋଦାଳ ହୋଇ ତାଙ୍କୁ ଗୋଡ଼େଇଲା ଗୋଡ଼େଇଲା ମୁଁ ଯାଇକି ସିଆଡ଼େ ରହିଲି ତ ସମେତ କହିଲି ତମ ଭଙ୍ଗା ଗୋଡ଼ ଫେର ହାଣି ହୋଇ ପକେଇବ ମୁଁ ଯାଇ ସିଆଡ଼େ ରହିଲି ରହିଲି ଏତିକି କଣ କହିଲେ ତାପରେ କଣ ହେଲା ତାପରେ ଆଉ ଫେର ଆସି କୁଆଡ଼େ ବାଡ଼େଇଛି ମୁଁ ଆଉ ଦେଖିନି ମୁଁ ତ ଏଠି ଆଉ ଆସିନି ଆଉ ମୁଁ ସିଆଡ଼େ ସେ ତାକୁ ତ କୀର୍ତ୍ତନ କୀର୍ତ୍ତନ ଡାକୁଛନ୍ତି ଆଉ ତାଙ୍କ ଘର କୋଉଠି ମୁଁ କଣ ଜାଣିଛି କାହିଁକି ଏମିତି କଲା କାହିଁକି କଲା କିଛି କିଛି ନାହିଁ ତାର କାହିଁକି କିଛି କଥାବାର୍ତ୍ତା ନାହିଁ କିଛି ହେଇନି ସାର କିଛି କହିନାହାନ୍ତି ମୁଁ ତ ଆଇଛି ସାତ ଆଠ ଦିନ ହବ ଏଠି ସିଏ ତା ଆଗରୁ ଅଛି ସେ ଆଶ୍ରମରେ ଥିଲା ସେ ଆଶ୍ରମରୁ ଏଠି କୁଆଡେ ଆଇଛି ଆଗରୁ କୁଆଡେ ଯାଇଥିଲା ଥରେ ଫେର ଆସିକି ଗୋଡ଼ ହାତ ସନ୍ତୋଷ ସାରଙ୍କ ଧରିକି ରହିଲା।